ଗଣତନ୍ତ୍ରର ମହାନ୍ ଯାତ୍ରାରେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କର୍ଣ୍ଣାଟକର ଜନସାଧାରଣ କଂଗ୍ରେସକୁ କଂଗ୍ରେସ ଦଳକୁ ବିପୁଳ ଭାବରେ ଭୋଟ୍ ଦେଇ ଯେଉଁ ଜୟଯୁକ୍ତ କରିଛନ୍ତି ସେଥିପାଇଁ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ କର୍ଣ୍ଣାଟକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମର ଯେଉଁ ଏ ଆଇ ସି ସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଖାର୍ଗେଜୀ ଏବଂ ଆମର ଯେଉଁ ନେତା ଶ୍ରୀ ତ ରାହୁଲ ଗାନ୍ଧିଜୀ ପ୍ରିୟଙ୍କା ଗାନ୍ଧିଜୀ ଶ୍ରୀମତୀ ସୋନିଆ ଗାନ୍ଧିଜୀ ଏବଂ ଯେ ପି ସି ସି ସଭାପତି ଅଛନ୍ତି ଶ୍ରୀମାନ ଡିକେଜି ଏବଂ ଅନ୍ୟାନ୍ୟ ଏ ଆଇ ସିସିର ସମସ୍ତ କର୍ମକର୍ତ୍ତା ଯାଇକି ଯେଉଁ ଅକ୍ଲାନ୍ତ ପରିଶ୍ରମ କରି କର୍ଣ୍ଣାଟକରେ ପରିଶ୍ରମ କରିଥିଲେ କଂଗ୍ରେସ ଦଳକୁ କ୍ଷମତାକୁ ଆଣିବା ପାଇଁ ଆଜି କର୍ଣ୍ଣାଟକ ଜନସାଧାରଣ ଆଜି ବିଜେପିକୁ ଗୋଟିଏ ଶକ୍ତ ଧକ୍କା ଦେଇ ଗଣତନ୍ତ୍ର ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ଭୋଟ୍ ଦେଇଛନ୍ତି ପୁଣି ଥରେ ମୁଁ କର୍ଣ୍ଣାଟକର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ବା ଇଲେକ୍ସନ୍ ଏଇଟା ଗୋଟେ ୟାର୍ଷ୍ଟିକ୍ ନୁହଁ ଯେତେବେଳେ ଆମ ଦଳର ନେତା ଯେ ଆମର ପ୍ରାର୍ଥୀ ଥିଲେ ନବ ଦାସ ତାକୁ ଯେତେବେଳେ ବିଜେଡ଼ି ବାଲେ ନେଇ ଯାଇଥିଲେ ସେ ସମୟରେ ସମସ୍ତ କର୍ମକର୍ତ୍ତା କଂଗ୍ରେସର ତାଙ୍କ ସାଙ୍ଗରେ ଚାଲିଯାଇଥିଲେ ଏବଂ କଂଗ୍ରେସ ସେଠି ଆମର ଅବସ୍ଥା ବହୁତ ଖରାପ ଅବସ୍ଥାରେ ଥିଲା ତେଣୁ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଆରମ୍ଭରୁ ଚେଷ୍ଟା କରିଥିଲୁ আসবার মাত্র আমি সভাপতি হবার দশ এগারো মাস হোচ্ছি এবং বর্তমান সংগঠন বর্তমান আস্তে আস্তে বর্তমান চালছি এই পরিপ্রেক্ষী ঝারসুগুড়া উপনিচন জনসাধারণ যেভাবে আমি সমস্ত যে ভোট দিয়েছেন জনসাধারণ মতামত আমি স্বীকার করুছু কেউ জায়গায় আমার ভুল ভট্টক রই যাই তা নিশ্চিত ভাবে আমি সুধারাপ চেষ্টা করবু সংগঠনক মজবুত করব এবং তার সমীক্ষা আমি করবু বিজেডি পাখে বিজেটি পাখে প্রার্থী নমর প্রার্থীকে নিয়ে গেলে সে ନେଇଗଲା ପରେ ତାଙ୍କ ସାଙ୍ଗରେ ସମସ୍ତ କର୍ମ କର୍ମକର୍ତ୍ତା ଯାକ ଚାଲିଯାଇଥିଲେ ସେହି ଅବସ୍ଥାରେ ଝାରସୁଗୁଡ଼ାଟା ଏହି ଅବସ୍ଥାରେ ପଡ଼ି ରହିଥିଲା ତାକୁ ସୁଜାଡ଼ି ସଜାଡ଼ିବା ପାଇଁ ଟିକେ ସମୟ ଦରକାର ତେଣୁକରି ଯାହା ବି ସେମାନେ ନିଷ୍ପତ୍ତି ନେଇଛନ୍ତି ଝାରସୁଗୁଡ଼ା ଜନସାଧାରଣ ଉପନିର୍ବାଚନରେ ଆମେ ତାକୁ ମାନି ନେଉଛୁ ଏବଂ ପୁଣି ଆମେ ଆମର ଭୁଲ ତ୍ରୁଟି କେଉଁଠି ରହିଛି ଆମେ ସମୀକ୍ଷା କରିବୁ ଏବଂ ଆଗକୁ ପୁଣି ସୁଦୃଢ଼ କରିବା ପାଇଁ ଚେଷ୍ଟା କରି ଆଗକୁ କେମିତି ବଢ଼ିବୁ ସେଥିପାଇଁ ଆମେ ଯିବୁ ଯାହା ଝାରସୁଗୁଡ଼ାବାସୀ ଉପନିର୍ବାଚନରେ ଆମକୁ ସମର୍ଥନ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା ବିଭିନ୍ନ ଜିଲ୍ଲାରୁ ଆସିଥିବା କଂଗ୍ରେସର ସମସ୍ତ କର୍ମକର୍ତ୍ତା ସମସ୍ତେ ଯେଉଁ ଅକ୍ଲାନ୍ତ ପରିଶ୍ରମ କରିଥିଲେ ଝାରସୁଗୁଡ଼ାରେ ପ୍ରଦେଶ କମିଟି ତରଫରୁ ମୋର ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି